एबे मु कौन करी राजा जेतेबेले से पालित पुत्र सुधीर को ए शंखभूति राज्य रे राजा कराइबा पई मन स्थिर करिसंती मु अबा कौन करि पारिबी बुद्धि बाट मोर किछि दिसु नाही ए समय मु का सहित साक्षात कले भल हेबो हाँ हाँ ए होछि ठीक समय ए समय रे सेनापति को साक्षात कले बहुत भल हेबो से ही मते साहाय्य करि पारिबे एने मु तांको टिके अपेक्षा करे सानोमो तमे जहा कहूच सबू सत सानोमो हो से पोष्यपुत्र सुधीर ही ए शंखवती राज्यर राजा बुझिल सानोमो तमे जदि आम हाथरे हाथ मिसेब ताहेले तम पुओ अमर बाबू ही ए शंखवती राज्यर राजा हेबे ठीक कहूछ मनोज हाँ मामो बारका जदि आम कथा राजी हेबे निश्चय से राजा हेबे मौसा हाँ आपने कौन कहउचंती हम भल कथा कहूछ मा सेनापति हाँ तुम्हें जहाँ शुणिच ताहा संपूर्ण सत्य राजा चाहिचंती से पालित पुत्र सुधीर को ए शंखवती राज्य रे राजा कराइबा पई हाँ लो सानोमो सेटा अक्षर अक्षरे सत ना ना हाँ। सेनापति तुमको जदि तम पुओ अमर बाबू को राजा करिवार इच्छा जदि थाए ताहेले हम कहिबा अनुसार तुमको चलिबाकू हबो ठीक कहली न मामू ठीक कहूछ मनोज नचेत असुविधार सम्मुखीन निश्चय हेब सेनापति तुम्हें कौन कहूच मु किछि बुझी पारुनी ना ना से किछि नुह जे सानोमो तुमको प्रथमे सत्य करिवाकू हबो हौ सत्य कले ही मु से कथा कहिबी कौन कहला हलो सानोमो मु तुम आगे सत्य तुमको प्रथमे सत्य करिवाकू हबो सत्य करबाकू पड़िबो ताहेले ठीक अछि मु सत्य सत्य त्रिबार सत्य करी कहूची ए मो तुलसी कंठी को छुईकी करी कहूची तुम्हें जहाँ कहबो मु तुमरी कामरे ही साहाय्य करी तमे सत कहूच तो सानोमो और सेनापति तेबे सुनो बहु दिनु चाई आसीची हे तुम मोहिनी रूपकू मर्मे मर्मे घारी देछि तुम रूपर मध्य औ सत कहिबाकू गले मु चाहे तुम सहित मोर गुप्त प्रेम I mean, love. ना सेनापति मु हेउची शंखवती राज्यर सान राणी कुमती और तुमे हेउचा हमर चाकर पुणी राजराणी होई सेनापति सहित मु मामो हाँ मनोज आनो बोधे जानी नहंती ए चाकरटा कौन करी पारे बुझिलो सानमो मु चाहे तम सहित मोर गुप्त प्रेम हाँ आउ हे गुप्त प्रेम हेले आम तीन जनक छड़ा केही जानी पारिबे नहीं आउ केवल तमे आउ मो मामू लोकंक आगरे तमे हेबो मोर माउसी ठीक कहली न मामू ठीक कही
ଆଉ ମୁଁ ହେବି ତମର ମଉସା। ହେଲେ ସେଇ କଲା କିଟି କିଟି ନିଝୁମ ରାତିରେ ମଉସା ତମେ ହେବ ମୋର ପ୍ରେମର ନାୟିକା। ମଉସା କ'ଣ ହେଲା ଭାଇ? ତୁମେ ଟିକେ ବାହାରେ ଅପେକ୍ଷା କର। ତାହେଲେ ଠିକ ଅଛି ସାନ ରାଣୀ। ମୁଁ ସେନାପତି ସହିତ କିଛି ବାର୍ତ୍ତାଳାପ କରିକି ଠିକ ଅଛି ମୁଁ ବୁଝି ହଁ। ତମେ ଯଦି ଆମ କଥା ନ ମାନିବ ତାହେଲେ ତମେ ହବ ଏ ଶଙ୍ଖବତୀର ଚାକରାଣୀ। ଆଉ ତମ ପୁଅ ରାଜା ନ ହୋଇ ସେ ଭିକାରୀ ପରି ରହିବେ, ଭିକାରୀ। ସେନାପତି ହଁ ମୁଁ କେବେ ବି ମୋ ପୁଅ ଅମର କହି ଶଙ୍ଖବତୀ ରାଜ୍ୟରେ ଭିକାରୀ ହେବାକୁ ଦେଖିପାରିବିନି। ହଁ ମୋ ପୁଅ ଯେମିତି ହେଲେ ତମେ ଯଦି ମୋ ହାତରେ ହାତ ମୁଠେଇବ ତାହେଲେ ତମ ପୁଅ ଅମର ବାବୁ ହେବେ ଏ ଶଙ୍ଖବତୀର ରାଜା। ଆଉ ମୁଁ ହେବି ତାଙ୍କର ମନ୍ତ୍ରୀ। ତାହେଲେ ଠିକ ଅଛି ସେନାପତି। ମୋ ପୁଅ ଯଦି ଏ ଶଙ୍ଖବତୀ ରାଜ୍ୟରେ ରାଜା ହେବାକୁ ହେଲେ ମୁଁ ତୁମ ସହିତ ଗୁପ୍ତ ସମ୍ପର୍କ ରଖିବାକୁ ବି ପଛାଇବିନି। ହଲୋ ପ୍ରିୟତମ। ହେଲେ ସେନାପତି ଗୋଟିଏ କଥା ମନେ ରଖ, ଏଇ ରାଜ୍ୟର ଲୋକ କେହି ଜାଣିପାରିବେନି ତୁମ ସହିତ ମୁଁ ଗୁପ୍ତ ସମ୍ପର୍କ ରଖିଛି ବୋଲି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ମୋ ମନର ମାନସୀ। ଆଉ ତୁମେ ଏ ପ୍ରଜାଙ୍କ ଆଗରେ ମୋତେ ମାଉସୀ ବୋଲି ଡାକିବ। ହଁ। ଆଉ ମୁଁ ତୁମକୁ ମଉସା ବୋଲି ଡାକିବି। ହେଲେ ଆଉ ମୋ ଏକାନ୍ତରେ ଆମେ ହବା ପ୍ରେମିକ ପ୍ରେମିକା। ତାହେଲେ ଠିକ ଅଛି ସେନାପତି, ଏ ନିରୋଳା ରାତିରେ ଆସ ଆମେ ବାନ୍ଧି ଦେବା ପ୍ରେମର ବନ୍ଧନ। ତେବେ ଡେରି କହିକି ମାନସୀ ଆଉ ଜାଣିଛ ଆସ ଆମ ଦେହରେ ଦେହ ମିଶେଇ ଦବା, ତାହେଲେ ଠିକ ଆମ ଅଛି। ହୃଦୟକୁ ହୃଦୟ ମିଶେଇ ଦବା, ଆଉ ଆମ ଓଠ ସହିତ ଓଠ ମିଶେଇ ଆମେ ହଜିଯିବା ସେଇ ପ୍ରେମ ଦୁନିଆରେ। ତୁମେ ଠିକ ଆଉ କହିଛ। ବାନ୍ଧି ଦେବା ଆମର ପ୍ରେମର ବନ୍ଧନ। ଆଉ ଜାଣିପାରିଛ ମୋ ପୁଅ ଯଦି ଏ ଶଙ୍ଖବତୀ ରାଜ୍ୟରେ ରାଜା ନହେଲେ ମୁଁ କେବେ ବି ଏ ଶଙ୍ଖବତୀ ରାଜ୍ୟକୁ ଛାଡ଼ିବି ନାହିଁ। ଆଉ ସେଇ ବୃଦ୍ଧ ରାଜାକୁ ମୁଁ ଉଚିତ ଶିକ୍ଷା ଦେବି। ହଁ ତାହେଲେ ସେନାପତି ବାବୁ ମାନସୀ ଏତେ ଡେରି କରିଛ କାହିଁକି? ଆସ ଆମେ ବାନ୍ଧିଦେବା ପ୍ରେମର ବନ୍ଧନ। I love you ମାନସୀ। ଲଭ୍ ୟୁ ଟୁ। ହେ ମାନସୀ ଆସ ଆସ ବାନ୍ଧି ଦେବା ଆମ ପ୍ରେମର ନିବିଡ଼ ସମ୍ପର୍କ। ହେ ମାନସୀ ମୋ ପାଖକୁ ଆସ ମାନସୀ, ମୋ ମନର ମାନସୀ ପ୍ରିୟତମ।
ସେନାପତି ମାନସୀ ସାଥୀ ଆଜି ମିଳି ଗଲା ମୋ ପିଲା ଦିନର ସତ କହୁଛ ମାନସୀ ହଁ ସେନାପତି ମାନସୀ ଶୁଣି ପାରୁଛ ତ ଭଲ ଧ୍ୟାନ ଦେଇ ଶୁଣୁଛି ମାନସୀ ସାଥୀ ଆଜି ମିଳି ଗଲା ମୋ ପିଲା ଦିନର ସାଥୀ ଆଜି ମିଳି ଗଲା ମୋ ପିଲା ଦିନର ଏଇ ଆମ ନୂଆ ପ୍ରେମ ଏଇ ଆମ ନୂଆ ପ୍ରେମ ରହିଥିବ ଗୋ ମୋର ସେନାପତି ମୋ ପ୍ରେମର ବୟସୀ ମୋ ପ୍ରିୟତମା ସାଥୀ ଆଜି ମିଳି ଗଲା ମରାଇ ଜର ତମେ ସତ ସାଥୀ ଆଜି ମିଳି ଗଲା ଯୁଗ ଯୁଗର ହେ ମାନସୀ ସେନାପତି ତୁମ ବିନା ମନ ଜମା ବୁଝୁନାହିଁ ଉପମା ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ ସେନାପତି ତୁମ ବିନା ମନ ଜମା ବୁଝୁନାହିଁ ଉପମା ତୁମ ସାଥେ ଗାଇ ଗାଇ ଦେଖିବି ସାରା ଦୁନିଆ ଏଇ ଆମ ନୂଆ ପ୍ରେମ ଏଇ ଆମ ନୂଆ ପ୍ରେମ ରହିଥିବ ଗୋ ମୋର ହଲୋ ମାନସୀ ସେନାପତି ମାନସୀ ଶୁଣି ପାରୁଛ ତ ମୋ କଥା ଧ୍ୟାନ ଦେଇ ଶୁଣୁଛି ମୋ ମନର ମାନସୀ ସାଥୀ ଆଜି ମିଳି ଗଲା ମରାଇ ଜର ସାଥୀ ଆଜି ମିଳି ଗଲା ମରାଇ ର ମାନସୀ ଆଜି ଦିନକ ପାଇଁ ଆମରି ପ୍ରେମ ଏତିକି ଥାଉ ହଲୋ ମାନସୀ ଆଉ ଜାଣିଛ ସେଇ ପାଳିତ ପୁତ୍ର ସୁଧୀର ସୁଧୀର ପଛ ପଛେ ଆଉ ଗୋଟିଏ କଥା ଅଛି ଜାଣିଛ କୋଉ କଥା ମାନସୀ ତା ମା ସୁମତି ହଲୋ ମାନସୀ ଏଇଟା ହଉଛି ଘୋର କଲି ଯୁଗ ଆଉ ଏ କଲି ଯୁଗରେ ପୁଅ ବାପ କଥା ଶୁଣୁନି କି ଝିଅ ମା କଥା ବି ଶୁଣୁନି ଆଉ ସେ ସୁମତି ତୁମ ନିଜ ଭଉଣୀ ହେଲେ ମଧ୍ୟ ତାକୁ ଶତ୍ରୁ ପରି ଦେଖିବାକୁ ହବ ତୁମେ ଠିକ କହିଛ ସେନାପତି ହଲୋ ମାନସୀ ସେଇ ସୁମତିକୁ ଆଉ ସୁଧୀରକୁ ଏମିତି ଗୁପ୍ତ ସମ୍ପର୍କ ତାଙ୍କ ମଧ୍ୟରେ ଅଛି ବୋଲି ଆମେ ଯଦି ଚିଠିରେ ଲେଖିଦେଇ ତାହେଲେ ରାଜାଙ୍କ ଆଗରେ ଏ ବିଷୟରେ ଟିକେ
ମୋ ମାମୁଁ ମଧୁ ମହାନ୍ତିକୁ ଟିକେ ସାକ୍ଷାତ କର। ତାହେଲେ ଶୀଘ୍ର ଶୀଘ୍ର କୁହ। ମାମୁଁ ମାମୁଁ ତମେ କୋଉଠି ମାମୁଁ?